तालिबान को भयंकर क्षति पहुंचाइला एआरसी। आफगानिस्तान रे तालिबान क्षमता दखल करथिला बेले उपराष्ट्रपति अमरुल्ला सले एकाकी संग्राम जारी रखिछन्ति। सले को नेतृत्व रे कहिपरिबा पंचेश्वर प्रदेश रो अफगानिस्तान रेजिस्टेंस काउंटर अटैक एहार संग्राम जारी रखिछि। सलेंका उद्यम फळरे पंचशीर एकमात्र स्वाधीन प्रदेश रहिछि एवं तालिबान एकछत्रवाद विरुद्ध रे एहार संग्राम जारी रखिछि। आतंकी गोष्ठी तालिबान विरोधी एही लड़ाई रो आर्क को बड़ सफलता मिलिछि, काहेकि ना पंचशीर रे चालीथिबा लड़ाई रे कापिसा प्रदेश रो सांजाना एवं बागलान लो खोस्तो आउ फेरेंग रो उभय दल मध्ये लड़ाई होइथिला बेले आर्क विजयी होइछि। ଏହା ସହିତ କେୟାରଟେକର ରାଷ୍ଟ୍ରପତି ଅମରୁଲ୍ଲା ସଲେ କାବୁଲ ବିସ୍ଫୋରଣକୁ ନିନ୍ଦା କରିଛନ୍ତି। ଗୁରୁବାର କାବୁଲ ବିମାନ ବନ୍ଦର ବାହାରେ ଘଟିଥିବା ବିସ୍ଫୋରଣ ମାନବବାଦ ପ୍ରତି ଅବମାନନା ବୋଲି ସଲେ କହିଛନ୍ତି। ତାଲିବାନ ବିପକ୍ଷରେ ଏହି ଲଢ଼େଇ କେବଳ ପଞ୍ଚଶୀର ପାଇଁ ନୁହେଁ ବରଂ ସମଗ୍ର ଆଫଗାନିସ୍ତାନ ପାଇଁ ବୋଲି ସଲେ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ତାଲିବାନ ବର୍ତ୍ତମାନ ଯେଉଁ ଯୁଦ୍ଧ ଜାରି କରିଛି ସବୁକିଛି ନେଲା ପରେ ବର୍ତ୍ତମାନ ପଞ୍ଚଶୀରକୁ ନେବା ପାଇଁ ଯେଉଁ ପ୍ଲାନ୍ ଚଲେଇଛି, ତ ନିଶ୍ଚିତ ଭାବରେ ଆମେ କହିପାରିବା ସେପଟୁ ଆମେରିକା ନା ପଞ୍ଚଶୀରକୁ ଦେବାକୁ ଦେଉଛି, ଏପଟେ ଆମେ କହିବା ଉପରାଷ୍ଟ୍ରପତି ଅମରୁଲ୍ଲା ସଲେ। ବର୍ତ୍ତମାନ ଆମେ କହିପାରିବା ଦୁଇ ପଟୁ ବର୍ତ୍ତମାନ ପଞ୍ଚଶୀରକୁ ନ ନେବା ପାଇଁ ଜାରି ରହିଛି, କିନ୍ତୁ ତାଲିବାନ ବର୍ତ୍ତମାନ ଛାଡ଼ିବା ନ ଛୁଡ଼ବନ୍ଦା କହିବା। ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ପଞ୍ଚଶୀର କାହାର ହେବ ତାହା ହିଁ ସମୟ କହିବ। ତ ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।